मोना बासंती माझी आ मु स्वामी मु चासो बासो काम करे ओ एथरे एसजी ग्रुप रे बंधे मु काम करू अछि सेक्रेटरी रूपे आया ए हमरो एसजी आछंती हमरो मासी रे दुईटा मीटिंग बसे तो सेथिरे आलोचना करथा मु साबुन रे हाथ धोइबा र उपकारिता विषय रे आमे प्रथम देखथिलु हात जदि न धोइबा ताले रोग संक्रमण अधिक हेबो बोली आशंका अछि जे भिडियो देखिबा पई आइ थाए तांकू आमे किछि प्रश्न करथाउ तारे सेठी आमे बन्द करकरि भिडियो आलोचना करकरि समाधान करथाउ से विषय रे देखैले तपरे आमे से विषय रे किछि व्यवहार करलु आ ସେମିତି ଆମ ଏଇ ବ୍ଲକ୍ ପାଖାପାଖି ଲୋକ ଆଉ ଛୋଟ ଛୁଆ ଥିଲା ଆଉ ମୁଁ ବିଲକୁ କାମ କରିବା ପାଇଁ ଯାଏ ସେଇଥିପାଇଁ ମୋତେ ବଛା ହେଇଥିଲା ତା ଶିଶୁକୁ କେମିତି ସ୍ତନ୍ୟପାନ କରେଇବ ତାଙ୍କୁ ଯେତେବେଳେ ଘରେ ରହୁଛନ୍ତି ସେ ସମୟରେ ତାଙ୍କୁ ଅଧିକ କ୍ଷୀର ଖୁଆଇବା କଥା ମୁଁ ତାଙ୍କୁ କହିଥାଏ ଆଉ ଘରେ ଯଦି ଯିଏ ଥିବ ତାଙ୍କୁ ବିଲକୁ ନେଇକରି ସ୍ତନ୍ୟପାନ କରେଇକିରି ପୁଣି ଘରକୁ ଆଣି ଆସିବୁ ନଚେତ ଏଇ ତା ମା ଯାକୁ ବି ଟିକେ ସେମିତି ଭଲ ଲାଗେ ଯେ ଆମେ ବି ସୁଟିଂ କଲେ ଆମକୁ ବି ଭଲ ଲାଗିବ କହିକିରି ମୁଁ ନିଜେ ଦେଖିଥିଲି ତାପରେ ଅନ୍ୟ ଜାଗାରେ ବି ଦେଖାହେଇଛି ନା ଏମିତି ଯେଉଁ ଭିଡ଼ିଓ ସବୁ ଦେଖିଛନ୍ତି ବହୁତ ପରିବର୍ତ୍ତନ ହେଇଛି ଛୋଟ ଶିଶୁଙ୍କୁ କେମିତି ଯତ୍ନ କରିବେ ସେ ବିଷୟରେ ବି ସେମାନେ କିଛି ଜାଣିଛନ୍ତି ଯଦି ଭିଡ଼ିଓଟା ଏଇ ଶିଶୁମାନଙ୍କର ବିଷୟରେ ଅଧିକ ଯଦି ଆହୁରି ଟିକେ ସଚେତନ କରେଇ ଦେଇଥାନ୍ତେ ସାର୍ ଏମିତି ଭିଡ଼ିଓ ରୂପେ ଯଦି ଆମେ ସବୁ ଗାଁରେ ଦେଖାଇ ପାରିବା ତାହେଲେ ସବୁ ଗାଁରେ ମାନେ ବହୁତ ଭଲ ଲାଗିବ ଆଉ ସବୁ ଶିଖିପାରିବେ ଯେମିତି